ନମସ୍କାର ଚେନ୍ନାଇ ସୁପର କିଙ୍ଗର ଫ୍ୟାନ୍ସ ମାନେ। ଦେଖନ୍ତୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି କିଏ, ଯିଏ ହାତରେ ମୋବାଇଲ ଧରିଛନ୍ତି, ରେସଲର ପରି ବଡି ବନେଇଛନ୍ତି ଏବଂ ଗୋଡ଼ରେ ୟେଲୋ ପ୍ୟାଡ୍ ପିନ୍ଧିଛନ୍ତି। ଇଏ ହେଉଛନ୍ତି ଆମର ପ୍ରିୟର ଥଲା ଧୋନି ଓ ମହେନ୍ଦ୍ର ସିଂ ଧୋନି। ସିଏ ନିଜର ଆଇପିଏଲ୍ ପ୍ରାକ୍ଟିସ୍ ଶୁରୁ କରିଦେଇଛନ୍ତି, ଷ୍ଟାର୍ଟ କରିଦେଇଛନ୍ତି ଏବେ ରାଞ୍ଚିରେ। ଯଦି ଚେନ୍ନାଇ ସୁପର କିଙ୍ଗ ଏ ବର୍ଷ ଆଇପିଏଲ୍ ଜିତିବ, ଦେନ୍ ଥଲା ଧୋନିଙ୍କ ପରଫର୍ମାନ୍ସ ନିଶ୍ଚିନ୍ତ ରୂପେ ବହୁତ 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 ମ୍ୟାଟର୍ କରିବ। ଚେନ୍ନାଇକୁ ଷଷ୍ଠ ଥର ପାଇଁ ଚାମ୍ପିୟନ୍ କରିବାକୁ ହେଲେ ଥଲା ଧୋନିଙ୍କର ପରଫର୍ମାନ୍ସ ସହିତ ତାଙ୍କ ଫିଲ୍ଡରେ ଉପସ୍ଥିତ ମଧ୍ୟ ବହୁତ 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 ମ୍ୟାଟର୍ କରିବ। ଦେଖାଯାଉ ଚେନ୍ନାଇ ସୁପର କିଙ୍ଗ ଷଷ୍ଠ ଥର ପାଇଁ ଚାମ୍ପିୟନ୍ ହେଇପାରୁଛି ନା ନାହିଁ। ଏବେ ଋତୁରାଜ ଗାଇକୱାଡ଼ କ୍ୟାପ୍ଟେନ୍ ଅଛନ୍ତି, ବଟ୍ ନିଶ୍ଚିନ୍ତ ରୂପେ ମହେନ୍ଦ୍ର ସିଂ ଧୋନିଙ୍କ ଉପସ୍ଥିତି କ୍ରିଜ୍ରେ ତାଙ୍କୁ ବହୁତ ସୁଯୋଗ ପ୍ରଦାନ କରିବ।